ପଶ୍ଚିମ ଓଡ଼ିଶାରେ ଛିଣ୍ଡୁନି ମଣ୍ଡି ସମସ୍ୟା, ବିକ୍ରି ହୋଇପାରୁନି ଲକ୍ଷ ଲକ୍ଷ ଧାନ ବସ୍ତା, ହନ୍ତସନ୍ତ ଚାଷୀ, କେତେବେଳେ ମିଲର୍ସ ରାଜୁତି ତ କେତେବେଳେ ଟୋକନ ସମସ୍ୟା, ଆଉ ଏବେ ଟାର୍ଗେଟ ନଥିବାରୁ ଉଠି ପାରୁନି ଧାନ ବସ୍ତା। ସମ୍ବଲପୁର ଜିଲ୍ଲାରେ ଚିନ୍ତାରେ ଚାଷୀ, ଆଖି ସାମ୍ନାରେ ନିଜ ପାରିଶ୍ରମିକକୁ ବିକ୍ରି ହୋଇପାରୁନଥିବା ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ କୂଳ। ମଣ୍ଡିରେ ସମସ୍ୟା ଛିଡ଼ୁନଥିବା ବେଳେ ବିକ୍ରି ହୋଇପାରୁନି ଧାନ ବସ୍ତା, ଫଳରେ ଖୋଲା ଆକାଶ ତଳେ ଶୀତ କାକରରେ ନିଜ ଧାନ ବସ୍ତାକୁ ଜଗି ବସୁଛି ଚାଷୀ। କୁଚିଣ୍ଡା ଉପଖଣ୍ଡ ଓ ରେଡ଼ାଖୋଲର ମଣ୍ଡି ସବୁଠି ସମସ୍ୟା। ଅନେକ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଗଲାଣି। ଚାଷୀ ଟୋକନ ପାଇ ଧାନ ମଣ୍ଡିରେ ପାଞ୍ଚ ଦିନ ପୂର୍ବରୁ ଧାନ ନେଇ ଆସିଥିଲେ ମଧ୍ୟ ରାମପୁର ସମବାୟ ସମିତିରେ ସମ୍ପାଦକ ଧାନ ନେବା ପାଇଁ ରାଜି ହେଉନଥିବା ଅଭିଯୋଗ ହୋଇଛି, ଯାହାଫଳରେ ପାଖାପାଖି 1500 କ୍ୱିଣ୍ଟାଲ ଧାନ ମଣ୍ଡି ସାମ୍ନାରେ ପଡ଼ି ରହିଛି। ଆଜ୍ଞା, ମୋ ଟୋକନଟା 9 ତାରିଖ ଦିନ ଲାପ୍ସ ହେଉଛି, ସେଇଟା ଟୋକନ ଆସିବ ପଚାରିଲେ ସେ କହୁଛନ୍ତି ଆସିବ ନାହିଁ, କହୁଛନ୍ତି ଆଉ ପରେ ଆସିବ ନାହିଁ କହୁଛନ୍ତି, ବୋଲେ ସେଇଟା କ'ଣ କରାଯିବ କିଆ କରାଯିବ? ମୁଁ ସବ୍ କଲେକ୍ଟର ଆଜ୍ଞାଙ୍କୁ କହିଲି, ମଣ୍ଡି ସାମ୍ନାରେ ଭେଟ ହେଲି, ଭେଟ ହେଲା ପରେ ସେ କହିଲେ ଯେ ମୋତେ ସେଇଟା ଆସିବ ନା, ସେ କେବେ ଆସିବ ନାହିଁ, ନାହିଁ କିଛି ପ୍ରତିଶ୍ରୁତି ସେ ବାବଦରେ ଦେଇନି। ମୁଁ ଆଜିକୁ ସୋମବାରଠୁ ଧାନ ଆଣି ମଣ୍ଡିରେ ଶୀତ କାକରରେ ଖରା ବର୍ଷାରେ ପଡ଼ି ରହିଛି, ବହୁତ ହଇରାଣରେ ମୁଁ ଏଠୁ ହାତୀର ଭୟ ଥିବା ସତ୍ତ୍ୱେ ମୁଁ ମଣ୍ଡିକୁ ଜଗିକିନା ଧାନକୁ ରହିଛି, ଆଉ କହିଲେ ସେକ୍ରେଟାରୀଙ୍କୁ କହିଲେ ସେ କହୁଛନ୍ତି ଆମ ଟାର୍ଗେଟ ନାହିଁ ଆଉ ଆମେ ଧାନ ରଖିପାରିବୁ ନାହିଁ। ନାଇଁ, ଟୋକନ ତ ଭୁବନେଶ୍ୱରରୁ ଆସୁଛି, ସେ ଟୋକନ ଆମେ ଚାଷୀ ଦେବାରେ ବାଧ୍ୟ, ସେ ଚାଷୀ ଟୋକନ ନେଇକି ସେ ମଣ୍ଡିକି ଆସେ, ତେଣୁକରି ତାର ବିକ୍ରି ସମୟ ଅଛି, ତେଣୁକରି ସେ ଧାନ ନେଇକି ଆସିଛି, କିନ୍ତୁ ଯେହେତୁ ଆମ ପାଖରେ ଟାର୍ଗେଟ ନାହିଁ ତେଣୁ ଆମେ ଧାନ କିଣିପାରିଲୁ ନାହିଁ। ସେମାନେ ଆମେ ତ ପ୍ରଶାସନକୁ ଜଣେଇଛୁ ଯେ ଟାର୍ଗେଟ ଆସିଲେ ତାଙ୍କ ଧାନ ଯିବ, ସେଥିପାଇଁ ସେତେ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେହିପରି ବରଗଡ଼ ପଦ୍ମପୁର ଉପଖଣ୍ଡରେ ମଧ୍ୟ ସମାନ ସ୍ଥିତି, ଏଠାରେ ମଧ୍ୟ ଟାର୍ଗେଟ ନଥିବାରୁ ପଦ୍ମପୁର ଉପଖଣ୍ଡର 70ଟି ମଣ୍ଡିରେ 14,98,437 ବସ୍ତା ଧାନ ପଡ଼ି ରହିଛି। ମୋର ଧାନ ପକାବାର ଥିଲା ମୁଇଁ ଗତ December 25 ତାରିଖରେ, କିନ୍ତୁ ସେତେବେଳେ ମନା କଲେ ଧାନ ବହୁତଟି ହେଇଗଲାନ, ଇହାଦେ ଆରାଇଭାଲ ନାଇଁ କରୁ ବୋଲିକରି 5-7 ଦିନ ହେଉଛି ମୋର ଧାନ ପଡ଼ିଛି, ଲେଟ୍ ହେଲାନ, ଏତିକି ଧାନ ଲାଗଲା ବସ୍ତା ପଡ଼ିଛି, କିନ୍ତୁ ଯେନ୍ ହିସାବରେ ସିରିୟସନେସ୍ ନେବାର କଥା ସେ ହିସାବରେ ସିରିୟସ୍ ନାଇଁ ହେବାର। ସେପଟେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାମ ବ୍ଲକ ପାମରା ମଣ୍ଡିରେ ଦେଖାଦେଇଛି ଅବ୍ୟବସ୍ଥା, ମଣ୍ଡି ଖୋଲା ଅଛି ହେଲେ ଧାନ ନେବାକୁ ନା ଅଛନ୍ତି ଅଧିକାରୀ ନା ଅଛନ୍ତି ମିଲର, ଧାନ ବିକ୍ରି କରିବାକୁ ଟୋକନ ପାଇଥିବା ଚାଷୀ ଗତ 3 ଦିନ ହେଲା ଧାନ ଆଣି ମଣ୍ଡିରେ ରଖିଛନ୍ତି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଅନ୍ୟପଟେ ଜିଲ୍ଲାର ମହୁଲପାଲ୍ଲୀ ଲ୍ୟାମ୍ପସ ଅଧୀନରେ ରହିଥିବା ମଣ୍ଡିରେ ଦଲାଲମାନେ ଚାଷୀଙ୍କ ନାଁରେ ନକଲି ପରିଚୟ ପତ୍ର ତିଆରି କରି ଧାନ ବିକ୍ରି କରୁଥିବାର ଅଭିଯୋଗ ହୋଇଛି। ଅଭିଯୋଗ ପରେ ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଛି ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତ ଲେଟ୍ରେ ମଣ୍ଡିଟା ଷ୍ଟାର୍ଟ କରିଛନ୍, ମାନେ ଯେତିକି ଟୁକୁନ ଥିଲା ଯେନ୍ ଟୁକୁନ ଆଇଥିଲା ହିସାବରେ 2 ହପ୍ତାହ ଲେଟ୍ରେ ଯାଉଛେ ସବୁ, ହେଲେ ସେଟା ଅନ୍ୟ ଲ୍ୟାମ୍ପ ବାଲା ନେବାର କଥା କିନ୍ତୁ ନି ନେଲେ। ଆଉ କେନ୍ଥର ମିଲର ବାଲା ଆମକୁ ଟାର୍ଗେଟ ନ ବୋଲଛେ ତ କେନ୍ ବେଲେ ଲେବର ନିଅ ତ ଏନ୍ତା ହେଇକିରି ଆମେ ଏଇନେ ଶୁଇକିରି ବି ରହୁଛୁ ସମୟ ସମୟରେ, ଆଜ କେହି ଅଧିକାରୀ ନ ଆମକେ ଖାଲି ଆନବ ବୋଲି କହିଥିଲେ ଆମେ ଆସିକିରି ଏତି ଜଗିଛୁ, ଆଜ ରାତ ସାରା ବି ଆମକୁ ଜଗିଲା ବା ଟାଇମ୍ ପଡ଼ିଲି। ହେଲେ 8 ତାରିଖ ଯାହାର ଥିଲା ସେମାନେ କେବେ ମେସେଜଟା ଦେବେ ଯେ ଉଠାବେ, ଏଖେନ୍ ଯାକ ନା ମିଲର ଆସିଲା ନା ଲ୍ୟାମ୍ପ ବାଲା ଆସିଲେ ନେଷ୍ଟାପ୍ ଆସିଲେ କେହି ଏଖେନ୍ ଯାକ ଦେଖାନି, ମଣ୍ଡି ପଡ଼ି ରହିଛି, ୱେଦର ପା ଭଲ ନିନ, ପାଗ ଭଲ ନିନ, ହେଲେ ଆମେ କେବେ ଉଠାବେ ଯେ ଆମେ କେବେ ଦେବୁ ଧାନଟା? ହେଲେ ଚାଷୀ ଆମେ ଯେନ୍ ଅସୁବିଧାରେ ଭଗ୍ନୁ ଫେସ୍ କରୁନୁ, ଲମି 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 ଯଦି ଯିବା ଫେବୃଆରୀ ମାର୍ଚ୍ଚ ଯା କରିବା ଆମେ ଚାଷଟା କେବେ କରମୁ? ତ ମୁଁ ସବୁ ରେଜିଷ୍ଟ୍ରେସନ ଯେତେ କି ଚାଷୀ ଚାଷୀମାନଙ୍କୁ ପାଇବାର ଅଛି ସେମାନେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ କରିବେ, କିନ୍ତୁ ଦଲାଲ ଲୋକ ଅର୍ ମିଡ଼ିଲ ମ୍ୟାନ୍ ଯେମିତି ବାହାରେ ଅନ୍ୟ ଲୋକଙ୍କର ବିନା କନ୍ସେଣ୍ଟରେ ଯଦି ତାଙ୍କର ଯେମିତି ଦେଖାଇକି ଯଦି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟରେ ବିକିବାକୁ ଚାହିଁବ ସେଇଟା ଆମେ ଜମା ଆଲୋ କରିବୁନୁ। ସୋ ଯେତେ ସବୁ ଆମେ କ୍ୟାନସେଲ କରିଦେଇଛୁ ଟୋକେନ, ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ କ୍ୟାନସେଲ କରିବାକୁ, ସେମାନେ ତାଙ୍କର ଚାଷ ଧାନ ବିକିପାରିବେ ନାହିଁ। ଆଣ୍ଡ ଯେମିତି ଗୋଟେ ଜାଗାରେ ବାହାରିଲା ଆମେ ଆସେସ୍ କରିକି ବାକି ଆଉ 6ଟା ଲ୍ୟାମ୍ପସରେ ଆମେ ଏନକ୍ୱାରି କରୁଛୁ। ଖରା ବର୍ଷା ଶୀତରେ ଝାଳଭୁଆ ପରିଶ୍ରମ କରି ସୁନାର ଫସଲ ଖେଳାଉଛି ଚାଷୀ, ହେଲେ ପର ମୁହୂର୍ତ୍ତରେ ପ୍ରଶାସନର ଅବହେଳା ପାଇଁ ଧାନ ବସ୍ତା ବିକ୍ରି ହୋଇପାରୁନି। ପ୍ରଶ୍ନ ଉଠୁଛି, କାହିଁକି ଚାଷୀଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯାଉନି, କାହିଁକି ବାରମ୍ବାର ଅବହେଳିତ ହେଉଛନ୍ତି ଚାଷୀ, କେଉଁଠି ରହିଯାଉଛି ଭୁଲ? ଗ୍ରାଉଣ୍ଡ ଜିରୋରେ ଚାଷୀଙ୍କ ସମସ୍ୟା ବୟାନ କରୁଛି ଚାଷୀଙ୍କ ପ୍ରତି ରାଜ୍ୟ ସରକାରଙ୍କ କେତେ ଆନ୍ତରିକତା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।